ବିପଦରେ ଚିଲିକା ସଙ୍କଟରେ ହଜାର ହଜାର ମତ୍ସ୍ୟଜୀବୀ ଶୁଖିଲା ପଡ଼ିଛି ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକା କୂଳରେ ବନ୍ଧା ହୋଇପଡ଼ିଛି ଜାଲ ଏବଂ ଡଙ୍ଗା ଦଶ ହଜାର ମତ୍ସ୍ୟଜୀବୀ ହରାଇଛନ୍ତି କୂଳ ବ୍ୟବସାୟ ରୋଜଗାର ହରାଇ ଗାଁ ଛାଡ଼ିଛନ୍ତି पाँच हजार मत्स्यजीवी गाँ छाडि दादन पढेले पुरी जसाद ब्लक अरखक गाँ र पाँच अधिक मत्स्यजीवी निघड नि दा राज्य सरकार हात बान्धी बसि चा उन्नयन विभाग सबु चुप जंगल एवं सब्जा चुप्र बसिच जङ्गल एभागर मन्त्री दिनकुदिन विगिडबार लागुलन गोटे पटे समुद्राको ମେଲିଲାଣି ମୁହାଣ ଚିଲିକା ପାଣିକୁ ଶୋଷି ନେଉଛି ସମୁଦ୍ର ସମୁଦ୍ର ବାଲି ଏବଂ ଚିଲିକାକୁ ସଂଯୋଗ ହୋଇଥିବା ବାଉନଗୋଟି ନଦୀ ନାଳର ପଟୁମାଟିରେ ପୋତି ହୋଇଯାଇଛି ଚିଲିକା ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତା ଓହ୍ଲାଇବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ପାଖରେ ଆମର ଏତିକି ନିବେଦନ କରୁଛୁ ହରଗବୁଦା ଗ୍ରାମବାସୀ ତରଫରୁ ଏ ଚିଲିକା ଯଦି କିଛି ବାଟ ଖୋଲନ୍ତା କିଛି କୋଳା ହେଇଥାନ୍ତା ରାସ୍ତା ହୋଇଥାନ୍ତା କିଛି ମାତ୍ରାରେ ଲୋକ ବଞ୍ଚିତ ହେଇଥାନ୍ତେ ଯାହା ଦାଦନ ଯାଇଛନ୍ତି ଯାଇଛନ୍ତି ଆଉ କିଛି ଲୋକ ଅଛନ୍ତି ଯଦି ଚିଲିକା ରାସ୍ତାଟା ଆମକୁ ନିଷ୍କାସନ କରାହେଇଥାନ୍ତା ଆଉ କିଛି ପରିମାଣ ଲୋକ ଆମ ନିଶ୍ଚିନ୍ତ ଭାବରେ ବଞ୍ଚିଯାଇଥାନ୍ତେ ବେଲେ ଆଶା ଯଦି ଏତିକି ସରକାର ଆମର ନିବେଦନ ନ ରଖିବେ କି ଆମର ଏକଥା ନ ବୁଝିବେ ନିଶ୍ଚିନ୍ତ ଭାବରେ ଦଶ ହଜାର ଲୋକ ନିଶ୍ଚିନ୍ତ ଭାବରେ ଦାଦନ ଯିବା ପାଇଁ ଆଉ କିଛି ଉପାୟ ଆଉ ନାହିଁ ଚିଲିକା ଆଜ୍ଞା ବର୍ତ୍ତମାନ ଛଅ ମାସ ହେଲା ଚିଲିକା ଶୁଖି ଯାଉଛି ବି ପୋତି ଯାଉଛି ଗୋଟେ ପୂର୍ବପୁରୁଷର ଆମର ଗୋଟିଏ ମୁହାଣ ଥିଲା ଗୋଟିଏ ମୁହାଣ ଥିଲାବେଳୁ ଆମର ଲୋକ ଚିଲିକାକୁ ଯାଇ ବାଣ ବତ୍ର କରି ଭଲରେ ପରିବାର ପୋଷୁଥିଲେ ବର୍ତ୍ତମାନ ଯେଉଁ ତିନିଟା ମୁହାଣ ହେଲା ଆଜିକି ଛଅ ମାସ ହେଲା ଟୋଟାଲ ନଈ ଆମର ପୋତି ହେଇଯାଇଛି ଲୋକମାନେ ଜୀବିକା ହରାଇଛନ୍ତି ଦଶ ହଜାର ଲୋକ ଆମର ଡଙ୍ଗା ଜାଲ ସବୁ ବାନ୍ଧି ଯାଜନ କଟିବାକୁ ବର୍ତ୍ତମାନ ପ୍ରସ୍ତୁତ ହେଇକି ପ୍ରାୟ ଲୋକ ବର୍ତ୍ତମାନ ଦି ଚାରି ହଜାର ଲୋକ ଅଲରେଡି ଯାଉଛନ୍ତି ସ୍ଥିତି ଆଜ୍ଞା ଯଦି ରହିବ ଦଶ ହଜାର ବସ୍ତି ଲୋକ ଆଜ୍ଞା ବାଧି ହେଇକି ସମସ୍ତେ ଯାଜ ନ ଯିବାକୁ ପ୍ରସ୍ତୁତ ହେବି ଆଉ ସରକାରକୁ ଏତିକି ଅନୁରୋଧ କରୁଛୁ ବର୍ତ୍ତମାନ ଆମେ ଦଶ ହଜାର ଲୋକ ଯଦି ଆମ କଥା ନ ବୁଝିବ ବାଧି ହେଇକି ରୋଡ ରାସ୍ତା ଯାଇକି ଆମେ ଠିଆ ହେବାକୁ ପ୍ରସ୍ତୁତ ଅଛୁ ଖାଲି ଚିଳିକା ଉପରେ ନିର୍ଭରଶୀଳ କାରଣ ଆପଣମାନେ ଜାଣିଥିବେ বিভিন্ন প্ৰকাৰ ভিন্ন ভিন্ন গাঁৱৰ ভিন্ন ভিন্ন ব্যৱসায় ঠাই পাৰে কিছু কি মানে চাছ উপৰে কি যাতে কিন্তু এতিয়া দশ হাজাৰ অধিক লোক মানে খালী চিলিকা উপ নিৰ্ভৰশীল চিলিকা মাছ মাৰিলে আমি বঞ্চ